ଯାଜପୁର ରୋଡ୍ ବନ ବିଭାଗ ଅଧୀନସ୍ଥ କଣ୍ଟାଝରି ଓ ମଙ୍ଗରାଜପୁର ଗାଁରେ ବନ୍ୟଜନ୍ତୁ ଆତଙ୍କ। ସନ୍ଧ୍ୟା ହେଲେ ଲୋକଙ୍କ ଘରେ ପଡ଼ୁଛି ତାଟି କବାଟ। ତେବେ ଅଜଣା ଜନ୍ତୁର ଆକ୍ରମଣରେ କଣ୍ଟାଝରି ଗାଁର ବିନୋଦ ପଲେଇ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ବଉଳ ପଲେଇ ଗୁରୁତର ଆହତ ହୋଇଛନ୍ତି। ସେହିପରି ମଙ୍ଗରାଜପୁର ଗାଁର ସନାତନ ସାହୁ ଘର ବାହାରକୁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ତେବେ ଖବର ପାଇ ଯାଜପୁର ରୋଡ୍ ବନଖଣ୍ଡ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଥିଲେ। 11:30 ପରେ ଏମିତି ବାହାରକୁ ପରିସ୍ରା ଯାଇଛି ଆମ ଘର ସାମ୍ନାକୁ। ସେ ତାପରେ ସେ ଗୋଟେ ମୁଁ ଦେଖୁଛି ଯେ ସେ ଆସିଲା ଦୌଡ଼ିକି କ୍ଷିପ୍ର ଗତିରେ। ଗୋଟେ ଅଜଣା ଜନ୍ତୁକ ଆସିଲା ତ ଆଗେ ମୁଁ ପଛପଟ ଜଙ୍ଘରୁ ଆଗେ କାମୁଡ଼ିଲା, ତାପରେ ମୁଁ ତାକୁ ପେଲିଦେଲା ଭିତରେ ସେ ମୋର ଏଇ ବାଁ ଗୋଡ଼ ଗଣ୍ଠି ଉପରକୁ କାମୁଡ଼ିଛି ଆଉ। ରାତି ହେଲେ ତ ପୁରା କେହି ବାହାରକୁ ବୁଲୁନାହାନ୍ତି, ସବୁ ତାଟି କବାଟ ପଡ଼ିଯାଉଛି ଆଉ। ରାତି 11:00 ଆମେ ତ ସେଇ ପଦାରେ ଶୁଭିଥିଲୁ, ମାନେ ବସିଥିଲୁ, ହଠାତ୍ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ପରେ ଆମେ ମାନେ ହୁଆ ଲାଗିକି କରୁ ଆସିଲା, ଦେଖିଲା ସେ ଯେଉଁ ବିନୋଦ ପଲେଇ ଏବଂ ତାଙ୍କର ସ୍ତ୍ରୀ ଦୁଇ ଜଣଙ୍କ ଯାଇଥିଲେ ପଦାକୁ ଶୌଚ ହେବା ପାଇଁ। ତ ସେହି ସମୟରେ ଅତର୍କିତ ଭାବେ ମାନେ ଅଜଣା ଜନ୍ତୁ ତାଙ୍କୁ ମାନେ ଆକ୍ରମଣ କରିଛି। ଆକ୍ରମଣ କରିବା ଦ୍ୱାରା ସିଏ ମାନେ ବିନୋଦ ପଲେଇ ତାଙ୍କୁ ଛଡ଼େଇବା ଅବସ୍ଥାରେ ପୁଣି ତାଙ୍କୁ ବି ଆଟାକ୍ କରିଛି। ସାର୍, ବୁଧବାର ଦିନ ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରକୁ ଯାଇଥିଲେ, ସେହି ସମୟରେ ତାଙ୍କୁ ଗୋଟେ ଅଜଣା ଜନ୍ତୁ ଯାହାକୁ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ ତାଙ୍କୁ ଆକ୍ରମଣ କଲେ। ଆଉ ତାପରେ ଯେତେବେଳେ ସେ ତାଙ୍କ ଫାଷ୍ଟ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କଲେ, ସ୍ୱାମୀ ଯାଇଥିଲେ ଛଡ଼େଇବାକୁ, ତାପରେ ଦୁଇ ଜଣଙ୍କୁ ଆକ୍ରମଣ ତାଙ୍କୁ ଛାଡ଼ିକି ଆଙ୍କୁ ଆକ୍ରମଣ କଲେ। ତାଙ୍କୁ ଆକ୍ରମଣ କରିବା ଦ୍ୱାରା ତାପରେ ସେ ଯେତେବେଳେ ଚିଲ୍ଲାଡ଼ିଲେ ତ ଆମେ ଗାଁ ଲୋକ ଯେତେବେଳେ ସେଠାରେ ଯାଇକି ପହଞ୍ଚିଲୁ ତ ସେଠାରେ ଦେଖିଲୁ କି ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରକ୍ତାକ୍ତ ହୋଇଛନ୍ତି, କିନ୍ତୁ ସେ ଯେଉଁ ଜନ୍ତୁ ଜଣକ ଜନ୍ତୁ ଗୋଟିକ ନାହିଁ ସେଠାରେ ନାହିଁ। ତେବେ କେଉଁ ଜନ୍ତୁ ଆକ୍ରମଣ କରିଛି ତାହା ଜଣାପଡ଼ିନଥିବା ବେଳେ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ସେପଟେ ଏଭଳି ଅଜଣା ବନ୍ୟଜନ୍ତୁ ଆକ୍ରମଣ ପରେ ଭୟରେ ଅଛନ୍ତି ଗ୍ରାମବାସୀ। ସନ୍ଧ୍ୟା ହେଲେ ଲୋକଙ୍କ ମନରେ କକୁଆ ଭୟ ସୃଷ୍ଟି ହେଉଛି। ମା ଯାଇଥିଲେ, ନଟିନ ଯାଇଥିଲେ, ବାପା ବି ଯାଇଥିଲେ, ସୀତାଙ୍କର ଟିକେ ଧୁରିକି ବସିଛନ୍ତି। ଇଏ ଆସିଲା, ଗୋଟେ ଜନ୍ତୁଟେ ଆସିଲା, ଆସିକି ଆଟାକ୍ କଲା ଗୋଡ଼କୁ। ଗୋଡ଼କୁ କଲା ପରେ ତା'ର ବାପା ଗଲେ, ତାକୁ ଛଡ଼େଇଲା ପରେ ବାପାଙ୍କୁ ଆଟାକ୍ କଲା, ତାଙ୍କ ଆଖି, ତାଙ୍କ ମାଆଙ୍କର ନାକ ଗୋଟେ ଫାଳ ନାହିଁ, ସେ ପୁରା ରକ୍ତଭକ୍ତ ହେଇକି ନୁଗାପଟା ଚିରି ଚିରା ଦେଇଛି। ଆସିକି ଆମ କବାଡ଼ ବାଡ଼ିଲେ, କବାଡ଼ ବାଡ଼ିଗଲେ ଆମେ ଉଠିଲା ପରେ ଲୋକ ପୁରା ଗଧା ହେଇଗଲେ, ସେ ଜନ୍ତୁଟା ଟୋଟାଲ ନାହିଁ। ଆମେ ଏ ବିଷୟରେ ବୁଧବାର ଦିନ ଜନୈକ ବ୍ୟକ୍ତି ଫୋନ୍ କରିଥିଲେ। ଆମେ ଫୋନ୍ କଲାପରେ ଆମେ ଷ୍ଟାଫ୍ ଲାଇଟ୍ ଏବଂ ଲାଠି ଅନ୍ୟାନ୍ୟ ଜିନିଷ ନେଇକି ଯାଇଥିଲୁ। ଖୋଜାଖୋଜି କଲାପରେ ସେଦିନ ମିଳିଲେ ନାହିଁ। ସେଦିନ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି କହିଲେ, ସେମାନେ ଯାଇଥିଲେ ପ୍ରାଥମିକ ତଦନ୍ତ ପରେ, ପ୍ରାଥମିକ ଚିକିତ୍ସା ପରେ ସେମାନେ କଟକ ଯାଇଛନ୍ତି ବୋଲି କହିଲେ। ଏବଂ ତାପରେ କାଲି ମଧ୍ୟ ଖବର ଯେତେବେଳେ ଆସିଲା, ଆମ ଷ୍ଟାଫ୍ ଯାଇ ରାତି ସାରା ଡ୍ୟୁଟି କରିଛନ୍ତି, ସେ ଜନ୍ତୁଟି ମିଳିଲା ନାହିଁ। ଏବଂ ତାଙ୍କୁ ଆମେ ଉପଦେଶ ଦେଇଛୁ ଯେ ଷ୍ଟେସନ୍ ଡାଇରୀ ଥାନାରେ କରିବା ପାଇଁକି, ଏବଂ ଯେଉଁଠି ଟ୍ରିଟମେଣ୍ଟ ହୁଅନ୍ତୁ ନା କାହିଁକି ମେଡ଼ିକାଲରେ ବନ୍ୟଜନ୍ତୁ ଆକ୍ରମଣ କରିଛି ବୋଲି କହିବେ। ତେଣୁକରି ଆମେ ବ୍ୟବସ୍ଥା କରିଛୁ, ଆମର ଷ୍ଟାଫ୍ ଗାଡ଼ି ଲାଇଟ୍ ନେଇକରି ସନ୍ଧ୍ୟାବେଳୁ ଯାଇ ଡ୍ୟୁଟି କରୁଛନ୍ତି ସେଠାରେ। ତେବେ ଏଥିପ୍ରତି ପ୍ରଶାସନ ଓ ବନ ବିଭାଗ କିଭଳି ପଦକ୍ଷେପ ଗ୍ରହଣ କରୁଛି ଏବଂ ଲୋକମାନଙ୍କୁ ସୁରକ୍ଷା ଦେଉଛି ତାକୁ ହିଁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।